ସମ୍ବଲପୁର ରୋହିଦାସ ନଗରରେ ଶମ୍ଭୁ ମେହେର ତାଙ୍କର ମା ତିନିଟା ଝିଅ ଆଉ ତାଙ୍କ ସ୍ତ୍ରୀ ଗୌରୀ ବହୁତ ହସି ଖୁସି ଆଉ ଆରାମରେ ରହୁଥିଲେ। ହେଲେ ନିୟତିର ଖେଲ ଟିକେ ଅଲଗା ଥିଲା। ତିନି ମାସ ହେଉଛେ ଗୋଟିଏ କାର ଦୁର୍ଘଟଣାରେ ଶମ୍ଭୁ ମେହେରଙ୍କର ଭୁଜନି ହାତ ଆଉ ଭୁଜନି ଗୋଡ଼ ଅଚଲ ହୋଇଯାଇଛେ। ସେଇ ଛେଁ ଚାଲି ବୁଲି ନାଇଁ ପାର୍ବାର। ଦୁର୍ଘଟଣାରେ ଜୀବନଟା ବଞ୍ଚିଗଲା, ହେଲେ ସବୁଦିନ ଲାଗି ନିପାରୁ ହେଇ ଖଟେ ପଡ଼ି ରହିଲେ ଶମ୍ଭୁ। ଶମ୍ଭୁ ମେହେର କାଣା ଅସୁବିଧା ହେଇଛେ, କେନ୍ତି ଆପଣ ଆକ୍ସିଡେଣ୍ଟ ହେଲେ? ଏଇଟା କାର ଆକ୍ସିଡେଣ୍ଟ, ସାଇକେଲ ମୋଟର ସାଇକେଲ ଯାଉଥିଲୁ, କାର ଆକ୍ସିଡେଣ୍ଟ ହେଇଛେ। ହଁ, ଆଉ ତିନି ମାସ ହେଇଗଲା। ହଁ, ଏ ହାତଟା ଟାଣି ଦେଇଛନ୍। ହଁ, ଯେ ଟ୍ରିଟମେଣ୍ଟ ଫ୍ରିଟମେଣ୍ଟ କେନ ହେଲେ? ବିକାଶ ହସ୍ପିଟାଲ। ହଁ, ବୋଲେ ଆଗରୁ କାଣା କାମ କରୁଥିଲେ? ସିଟ୍ ଚପଲ ଜୁତା ସିଲା ସିଲି, ସିଟ୍ କଭର କରୁଥିଲେ, ସିଲା ସିଲି କରୁଥିଲେ। ବୋଲେ ଆସିନି ଯେନ୍ ଆପଣଙ୍କର ଯେନ୍ ଖଟେ ପଡ଼ିକରି ଅଛନ୍, କିଛି କରି ନାଇଁ ପାର୍ବାର, କେନ୍ତା ଚଲୁଛେ ଜୀବନ ଆପଣଙ୍କର? ଆପଣ ଚିକିତ୍ସା ଲାଗି କେନ୍ତା କେନ୍ତା ଖର୍ଚ୍ଚା ହେଉଛି? କାମ କରିବା କାମ କରିବି। ହଁ, ମେଡ଼ିସିନଟା କେତେ ଖର୍ଚ୍ଚା ହେଉଛି ଆପଣଙ୍କର? ମେଡ଼ିସିନଟା 3000 ଟଙ୍କା ହେଇଯିବ। ଆଚ୍ଛା ଆଚ୍ଛା। ଗରିବ ହେଇଥିଲେ ବି ଲାଖ ଲାଖ ଟଙ୍କା ଧାର ଉଧାର ଆଣିକରି ଶମ୍ଭୁଙ୍କର ଚିକିତ୍ସା ଲାଗି ଖର୍ଚ୍ଚା କରାହେଲାନ। ହେଲେ ଇଛେନ୍ ବି ଆହୁରି ଟଙ୍କା ଦରକାର, ଚିକିତ୍ସା ଲାଗି ଘର ଗୁଟକ ବି ବନ୍ଧକି ପଡ଼ିଛେ। ଇଆଡ଼େ ଯେ ଶମ୍ଭୁଙ୍କର ଉଷକଷାରେ ମାସକ 3000 ରୁ 3500 ଟଙ୍କା ଖର୍ଚ୍ଚା ହେଉଛେ। ତାର ଉପରେ ତିନିଟା ଛୁଆ, ତାଙ୍କର ମା ଆଉ ସ୍ତ୍ରୀ, ଦୁଃଖ ଉପରେ ଦୁଃଖ ସତେ ଯେନ୍ତା ଲଦି ହେଇଯାଉଛେ ଦିନୁ ଦିନକି। ଶମ୍ଭୁଙ୍କର ସ୍ତ୍ରୀ ଗୌରୀ ପରିବାର ଚଲାବାର ଲାଗି ପରର ଘରେ ବାସନ ମାଜିଥିସନ୍, ଫେର୍ ବି ଇ ମହଙ୍ଗା ଦୁନିଆ ଥି ମୁଡ଼ର ଝାଲକେ ଟୁଣେ ମାରି କରି ବଡ଼ା କଷ୍ଟେ ତାଙ୍କ ପରିବାର ଚଲାସନ୍। କାଣା ହେଇଛି ସ୍ୱାମୀଙ୍କର ତମର? ଏଇଟା ଆକ୍ସିଡେଣ୍ଟ ହେଇଯାଇଥିଲେ, ଲୁରା ଛୁଟି ଯାଇଥିଲେ ସେନିକେ, ସେନ ବାଇକ୍ରେ କ୍ରସିଂ କରୁଥିଲେ ଯାଉଥିଲେ, ଆରୁ ସେ ପଛଆଡ଼ୁ ଆସିକିନା କାର୍ ପିଟି ଦେଲା ଆଜ୍ଞା। ହଁ, ବୋଲେ ସେନୁ ମୁଇଁ ନଥିଲି, ସେନୁ ସେ ଯେନ୍ ଦେଖିଥିଲେ ଲୋକମାନେ ସହଲା ନିକେ ଆଣିଲେ, ସହଲା ସରକାରୀ ହସ୍ପିଟାଲ ଟିକେ ଆଣିଲେ, ସରକାରୀ ହସ୍ପିଟାଲନୁ ବରଗଡ଼ ସରକାରୀ ହସ୍ପିଟାଲ ଆଣିଲେ, ବରଗଡ଼ ସରକାରୀ ହସ୍ପିଟାଲନୁ ବୁର୍ଲା ସରକାରୀ ହସ୍ପିଟାଲ ଆଣିଲେ ଆଜ୍ଞା। ସେନୁ 1.5 ଘଣ୍ଟା ପକେଇ ନେଲେ, ମୁଇଁ ଗଲି ସେନିକେ ଦେଖିଲି, ଟ୍ରିଟମେଣ୍ଟ ନା କଲେ ଆଜ୍ଞା, ଟୋଟାଲି ସ୍ଲାଇନ୍ଟେ ଦେଇଦିଅ ବୋଲିକରି ବି କହିଲୁ ଯେ ନା ଦେଇଦେଲେ। ଦେଖଲୁ ଦେଖଲୁ ଏସୁ ନା ଥିଲା, ଭେଣ୍ଟିଲେଟର ନା ଥିଲା ଆଜ୍ଞା, ବୋଲେ ତାହାର ଜଣେ କହିଲେ କିନି ପାରୁଛ ବୋଲେ ବିକାଶ ହସ୍ପିଟାଲକେ ଦୌଡ଼ ବୋଲିକିନା କହିଲେ, ବୋଲେ ଆମେ ଜୀବନ ବଚାବାର ଲାଗି ବିକାଶକେ ନେଲୁ ଆଜ୍ଞା, ଆମେ ବିକାଶକେ ନେବାର ଲାଗି ଆମର ହେସବ ନାଇଁ ହୁଏ। ଫେର୍ ବି ସେନ ମୋର ପାଖେ 5000 ଥିଲା ଖାଲି, ସେନୁ ଆମର ଦୁଃଖ ଦେଖିକରି ଗୋଟିଏ ମ୍ୟାଡ଼ମ୍ ଆଡମିଟ୍ କରିଦେଲେ, ପହଲା 50 ଟଙ୍କା ଡିପୋଜିଟ୍ କର ବୋଲେ, ମୋର ପାଖେ ହେତ୍କି ନାଇଁ ଥାଇ ଆଜ୍ଞା। ସେ ମ୍ୟାଡ଼ମ୍ଟେ ବ୍ଲଡ୍ ପାଖରେ ଦେଲେ, 4 ବ୍ଲଡ୍ ଲାଗ୍ଲା ଆଜ୍ଞା, ପହଲା 4 ବ୍ଲଡ୍ରେ ମୋର ଦେହର ଗୋଟେ ଦେଲେ, ସେ ଥିଲେ ଲାଗ ଲେସର ଯେ, ଆର୍ ଗୋଟେ ମ୍ୟାଡ଼ମ୍ଟେ ଦେଲେ, ଆର୍ 2 ପାକିଟ୍ ହେନ୍ତା କରି ବାହାରିଆ ଦେଲେ, 4 ପାକିଟ୍ ବ୍ଲଡ୍ ଦିଆଲୁ, ଆରୁ ଡିପୋଜିଟ୍ କର ବୋଲେ ପଇସା 50,000 ବୋଲେ। ସେନ ମ୍ୟାଡ଼ମ୍ ଥିଲେ, ଯାହାର ମୁଇଁ ବାସନ ବସନା ମାନସି, ସେମାନେ ଉପରେ ଉପରା କରି ସେ କାଣ କହେସନ୍ ଯେ ଫ୍ଲାଟ୍ର ଉପରେ ଉପରା କରି ସେମାନେ ଡିପୋଜିଟ୍ କରିଦେଲେ ଆଜ୍ଞା, ବେଲେ ତାର ଭର୍ତ୍ତି ତ କରିଦେଲି ଆଜ୍ଞା, ତାର କହିଲେ କିନି ଦିନକେ ଦିନ ଦିନକେ ଦିନ ପଇସା ଡିପୋଜିଟ୍ କରବାର୍କେ ପଡ଼ଲା ମୋତେ, ବେଲେ ସବୁନ ଯେନ୍ ଥିଲା ମୋର ଯେତ୍କି ଥିଲା ମୋର କେତେ ଟଙ୍କା ଖର୍ଚ୍ଚ ହେଇଗଲା ଚିକିତ୍ସା ଲାଗି? ଚିକିତ୍ସା ଲାଗି ଆଜ୍ଞା 7 ଲକ୍ଷ ଟଙ୍କା ପୁରା ଖର୍ଚ୍ଚ, 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ସେନୁ। ହଁ, ସେନୁ ଆମେ ମାସ୍କ ଆସିନି, ଉଷ କଷା ବାବଦରେ କେତେ ଟଙ୍କା ଯାଉଛି ମାସ୍କ ଆଦି ଉଷ କଷା ବାବଦରେ 3000 ଆଜ୍ଞା। ବେଲେ ଆଗରୁ ଯେହେତୁ ଆପଣଙ୍କର ସ୍ୱାମୀ କାମ କରୁଥିଲେ, ପରିବାର ଚଲୁଥିଲା, ଏଥିରେ ଯେହେତୁ 2ଟା ଲୋନ୍ ଆସି ସେ ଗ୍ରୁପ ଲୋନ୍ ଆଣିଥିଲେ ଯେ ସୁଝୁଥିଲି ମାସ୍କ 4500 ଟଙ୍କା, ଗୋଟେ ଗ୍ରୁପ 2000, ଗୋଟେ ଗ୍ରୁପ 2500। ଇହାଦେ ପରିବାର ଚଲବାର କେନ୍ତା ହଉଛି? ବହୁତ ଅସୁବିଧା ଆଜ୍ଞା, 3ଟା ଝିଅ, ଶାଶୁଟେ, ମୁଇଁ, ମତେ
ଦିନକୁ ବାସନ କୁସନ ମାଜି ଆସନ ତାକୁ ମେଡିସିନ ଲାଗି ଖୋଜମି କି ତିନିଟା ଝିଅ ଶାଶୁ ଲାଗି ମୋର ପେଟ ଲାଗି ଖୋଜିବି। पाखे जहाँ थिला सबू बिकी भांजी करी लाग बात करी शंभु बेहर को चिकित्सा करवार थी हारी जाइथिबार बेले इछेन सरकार आउ प्रशासन रो सहायता अपेक्षा थी पड़ी रही चन संबलपुर रोहिदास नगर रो शंभु बेहर आउ तांकर पूरा परिवार। संबलपुर नु बादल सेंद्रियांकर स्पेशल रिपोर्ट, संबलपुर टीवी।